ଟୁଣ୍ଡିପୋତ ହେଇଥିବା ସମସ୍ତ କୁନାକୁନି ଭାଇମାନେ, ଛୋଟ ବଡ଼ ପୁଅ ଝିଅମାନେ, ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ, ତାଙ୍କର ସହକାରୀ ଶିକ୍ଷୟିତ୍ରୀ ତଥା ଗାଁର ସବୁ ଭଦ୍ରଲୋକ, 1947 ମସିହା ଅଗଷ୍ଟ 15 ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ଜାନୁଆରୀ 26 ଦିନ ଡକ୍ଟର ଆମ୍ବେଦକରଙ୍କର ହିସାବରେ ସମ୍ବିଧାନ ଗଠନ ହେଲା, ଆଜି ନା ସମ୍ବିଧାନ ଗଠନ ହେଲା। ଆମର କହିବାର ଉଦ୍ଦେଶ୍ୟ, ସେଇ ଯୋଉ ମହାପୁରୁଷ ମାନେ ଥିଲେ, ଆମର ଯୋଉ ଏତେ ଲୋକ ଅଛନ୍ତି, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ଏ ଯୋଉ ଲାଲ ବାହାଦୁର ଶାସ୍ତ୍ରୀ କି ଜୟ କରୁଛୁ ଆମେ, ତା ଅର୍ଥ ହେଲା କ'ଣ ନା, ସେମାନେ ଆମ ଭାରତ ପାଇଁ କିଛି ଭଲ କାମ କରିଥିଲେ, ତେଣୁକରି ଆମେ ତାଙ୍କର ଜୟ ଜୟକାର ଧ୍ୱନି ଉଚ୍ଚାରଣ। ମୋର କରିବାର ଉଦ୍ଦେଶ୍ୟ, ଆମର ଆଜି କୁନାକୁଣି ସବୁ ଛୋଟ ବଡ଼ ପୁଅ ଝିଅମାନେ ଅଛନ୍ତି, ଆଜି ହେଉଛନ୍ତି ତମେ ହେଉଛି ବାଳକ, କାଲି ହେଉଛ ଦେଶର ନାଗରିକ। ଏମିତି ଗୋଟେ କାମ କରିବା ଦରକାର ଯେ ତମକୁ ନେଇକି ଲୋକ ଜୟ ଜୟକାର ଧ୍ୱନି ଉଚ୍ଚାରଣ, ବୁଝିପାରୁଛ କେମିତି ତମେ ସେ କାମ କରିବ। ପ୍ରଥମେ ବାପା ମା ମାନେ ଛୁଆମାନଙ୍କୁ ଗାର୍ଡିଆନ କରିବା ଦରକାର, ସ୍କୁଲକୁ ନିତିଦିନ ପଠେଇବା ଦରକାର, ସ୍କୁଲରେ ଭଲ ପାଠ ପଢିବ, ତା ସହିତ ଘରକୁ ଛୁଆ ଆସିବ, ବାପା ମାନେ ତାକୁ ଗାଇଡ କରିବା ଦରକାର। ଆଉ ସବୁବେଳେ ତମେ ତ ଆଜି ଛୋଟ ଛୁଆ ଆଜି ଜାଣିପାରିବନି, ଆଜି ଛୋଟ ଅଛ କାଲି ବଡ଼ ହବ, ବଡ଼ ହେଇସାରିଲା ପରେ ଆମେ ଯୋଉ ମହାତ୍ମା ଗାନ୍ଧୀ କି ଜୟ କରୁଛୁ, ମହାତ୍ମା ଗାନ୍ଧୀ ଭଗବାନ ନଥିଲେ କିନ୍ତୁ ଭଗବାନଙ୍କ ଭଳିଆ ଗୋଟିଏ କାମ କରିଥିଲେ ବୋଲି ଆମେ ସବୁବେଳେ ତାଙ୍କର ନାଁକୁ ଆମେ ଜୟ ଜୟକାର ଧ୍ୱନି ଉଚ୍ଚାରଣ କରୁଛୁ। ମୋର କହିବାର ଉଦ୍ଦେଶ୍ୟ, ସବୁ ଗାର୍ଡିଆନ ମାନେ ମନ ଦେଇକି ଶୁଣ, ଯେ ଛୁଆମାନେ ପାଠ ପଢିବେ ଖାଲି ସ୍କୁଲରେ ମାଷ୍ଟର ମାନେ ପାଠ ପଢେଇ ଦେବେ ତାହାକୁ ନୁହଁ, ଘରକୁ ଆସିଲା ପରେ ଛୁଆମାନଙ୍କୁ ସେମିତି ଗାର୍ଡିଆନ, ତାଙ୍କର ପିତାମାତା ସେମିତି ଗାର୍ଡିଆନ କରିବା ଦରକାର, ତାଙ୍କୁ ସେମିତି ସେ ବାଟକୁ ନେବା ଦରକାର, ତାକୁ ବୁଝେଇବା ଦରକାର ଯେ ମହାତ୍ମା ଗାନ୍ଧୀ କିଏ, ଜବାହରଲାଲ ନେହେରୁ କିଏ, ଏମାନେ କୌଣସି ଭଗବାନ ନଥିଲେ, ଏମିତି ଗୋଟେ କାମ କରିଥିଲେ, ଆମେ ତାଙ୍କ ନାଁରେ ଜୟ ଜୟକାର ଧ୍ୱନି ଉଚ୍ଚାରଣ କରୁ। ବାହ୍ୟ ଶତ୍ରୁ ଆସିକି ଆମ ଭାରତ ବର୍ଷକୁ ରାଜୁତ କରୁଥିଲା, ଯଦି କରୁଥିଲା ତାଙ୍କ ଅଣ୍ଡରେ ଆମେ ଚଳୁଥିଲା, ସିଏ ଯାହା କହୁଥିଲେ, ଉଠ କହିଲେ ଉଠୁଥିଲେ, ବସ୍ କହିଲେ ବସୁଥିଲେ, ଏ ଛୁଆ ଅନ୍ନ ଉଠ କହିଲେ ଉଠୁଥିଲେ, ବସ୍ କହିଲେ ବସୁଥିଲେ, ଆମେ କ'ଣ ପାଇଁ ଆଜି ସ୍ୱାଧୀନ ଭାବରେ ବୁଲୁଛେ ନା, ୟାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ବଳିଦାନ ଦ୍ୱାରା ଆମେ ବର୍ତ୍ତମାନ ସ୍ୱାଧୀନ ଭାରତ। ତେଣୁକରି ତାଙ୍କର ମରିଗଲେ ଜୀବ ଯାଏ ଯେଉଁଠି, ଜି ଥାଉ ଥାଉ ଯାଉ ସେଇଠି, ସେମାନେ ମରିଯାଇଛନ୍ତି କିଛି, ଆଜି ହେଉଛନ୍ତି ଅମର। କ'ଣ ପାଇଁ ଅମର ନା, ସେମାନେ ଦେଶ ପାଇଁ ଏତିକି କରିଥିଲେ ବୋଲି ଅମର। ଆମେ ତ ଗୋଟେ ମନ୍ଦିର ନିର୍ମାଣ କରିପାରିବାନି, ମନ୍ଦିର ଗୋଟିଏ ଏମିତି ଜିନିଷ, ମନ୍ଦିର ନିର୍ମାଣ କଲେ ନା, ମନ୍ଦିରକୁ ଭାଙ୍ଗିଲେ ନା, ସେଠି ମଳତ୍ୟାଗ କଲେ ନା, କିନ୍ତୁ ତା ଭିତରେ ତଫାତ ହେଉଛି ଦୁଇଟା, ଜଣେ ହେଉଛି ତିଆରିଛି, ଜଣେ ହେଉଛି ଭାଙ୍ଗିଛି। ଭଲ କଲେ ସୁନାମ, ଖରାପ କଲେ କୁନାମ। ତେଣୁକରି ଏମିତି ଗୋଟିଏ ଚିନ୍ତାଧାରା ରଖ ଯେଉଁଟାକି ମୁଁ ଭଲ କରିବି, ମୋ ନାଁରେ ସୁନାମ ଅର୍ଜନ ହବ, କାଲି ମୋର ଭଲ ଲାଗୁଛି ହେଲେ। ତେଣୁକରି ଖରାପ କାମ କେହି କରନ୍ତୁ କାହିଁକି, କାରଣ ଏ ଆମେ ଏ ସମ୍ବିଧାନରେ ଜନ୍ମ ହେଇଛେ, ସେ ପୂର୍ବପୁରୁଷଙ୍କର ପିଢ଼ିକୁ ଅନ୍ୱେଷଣ କରି ଆମେ ଆଗକୁ ବଢ଼ୁଛେ। ଆକାଶ ବାବୁ ତାଙ୍କୁ ଧନ୍ୟବାଦ ଦେବି, ଅନେକ ବର୍ଷ ଧରି କୁନାକୁନି ଯୋଉ ପୁଅ ଝିଅମାନଙ୍କୁ ନେଇକିରି ଏଠି ପତାକା ଉତ୍ତୋଳନ କରୁଛନ୍ତି, କାରଣ ସିଏ ଜଣେ ଦେଶପ୍ରେମୀ, ଦେଶକୁ ସିଏ ଗଭୀରତମ ଭଲ ପାଆନ୍ତି, ନହେଲେ କିଏ ଏତେ ଖର୍ଚ୍ଚ କରିକି କେତେ କାମ କରିବ, ଆମ ଗାଁରେ କ'ଣ ସେମିତି ବଡ଼ ଲୋକ ନାହାନ୍ତି। ତାପରେ ଏଠି କଥା ଦେଲେ ଏ ବର୍ଷ ସିନା ହେଇପାରିଲେନି, ଆସନ୍ତା ବର୍ଷଠୁ ସିଏ ଖେଳ କରିବେ, ଛୋଟ ଛୋଟ ପୁଅ ଝିଅମାନଙ୍କୁ ପୁରସ୍କୃତ କହିବେ। ତେଣୁକରି ମୁଁ ବେଶୀ ସମୟ ନେବିନି, ଏ ଝିଅ ବେଶୀ ସମୟ ନେବି, ଖାଲି ଗୋଟିଏ କଥା ଧ୍ୟାନ ଦିଅ, ଆମେ ଭଲ ପାଠ ପଢିବୁ, ଭଲ ନାଁ କରିବୁ, ଦେଶର ନାଁ ରଖିବୁ। ବନ୍ଦେ ଉତ୍କଳ ଜନନୀ।